ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଲିପ୍ସା ମହାନ୍ତି। ଆଜି ଆମେ ଜାଣିବା ବାସ୍ତୁଦୋଷ ପ୍ରତିକାର ବିଷୟରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ବହୁତ ସାରା ପରିମାଣରେ ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣଙ୍କ ଗୃହରେ ବାସ୍ତୁଦୋଷ ରହୁଛି, ଗୋଟେ ପ୍ରତିକାର କରିବେ। ସବୁଦିନେ ଐଶାନ୍ୟ କୋଣକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବେ। ଗୋଟେ ତମ୍ବା କଳସ ଆଣିକି ମୋତି ନାଲି ସୂତାରେ ସେଇ କଳସର ଗଳାରେ ପିନ୍ଧେଇବେ। କଳସରେ ଜଳ ଭରି କରିକି ରଖିବେ। ଐଶାନ୍ୟ କୋଣରେ ଜଳ ଭରି କରି ସେ କଳସରେ ରଖିବେ। ତା ପରଦିନ ତୁଳସୀ ଗଛ କିମ୍ବା ମନି ପ୍ଲାଣ୍ଟ ଗଛ ମୂଳରେ ସେ ଜଳକୁ ଢାଳିଦେବେ। ପୁଣି ସେମିତି ସବୁଦିନେ କରିବେ, ରେଗୁଲାରଲି ସେମିତି କରିବେ। କରିବା ଦ୍ୱାରା ଘରର ବାସ୍ତୁଦୋଷ କଟିଯାଇଥାଏ। ଏତିକି କହି ରହୁଛି, ଧନ୍ୟବାଦ।